porque cantando otra mano y me duele de amor con cayó el chaparrón. ବୟସ ମାତ୍ର 2 ବର୍ଷ 11 ମାସ ହେଲେ ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ଶ୍ଳୋକ ପର୍ଯ୍ୟନ୍ତ ଅତି ସହଜରେ କହିପାରୁଛନ୍ତି ଏହି ବିସ୍ମୟ ବାଳିକା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗ୍ରାମର ହରିଶ୍ଚନ୍ଦ୍ର ବେହେରା ଓ ସନ୍ଧ୍ୟାରାଣୀ ସାହୁଙ୍କ ଏକମାତ୍ର ଝିଅ ହଂସିକା ବେହେରା ଅତି ସହଜରେ ସାଧାରଣ ଜ୍ଞାନ, ରାଜ୍ୟର ରାଜଧାନୀ ନାମ, ଜିଲ୍ଲା ନାମ, ଜାତୀୟ ପଶୁ ପକ୍ଷୀଙ୍କ ନାମ, ଶ୍ଳୋକ ପରି ବହୁ କିଛି ଅତି ସହଜରେ କହିପାରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ହଂସିକା। ଆମର କେତେଟା ଜିଲ୍ଲା ରହିଛି? 3 ଜିଲ୍ଲା ରହିଛି। କଣ 30ଟା ଜିଲ୍ଲା? ଅନୁଗୁଳ, କଟକ, କଳାହାଣ୍ଡି, କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଢେଙ୍କାନାଳ, ଦେବଗଡ଼, ରାୟଗଡ଼, ସମ୍ବଲପୁର, ରାୟଗଡ଼, ପୁରୀ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, ଯାଜପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼। କେତେଟା ରାଜ୍ୟ ରହିଛି? 28ଟା ରାଜ୍ୟ ରହିଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ପିତା ପଞ୍ଜାବ ସିନ୍ଧୁକୁ ଜୋରାଠ ବଡ଼ ଉତ୍କଳ ବଙ୍ଗା ପିଣ୍ଡ ହିମାଚଳ ଚଲ ଯମୁନା ଗଙ୍ଗା ତାଙ୍କୁ ତ ମୁଁ କିଛି ଶିକ୍ଷା ଦେଇଛି। ବେଶୀ କରି ଆମର ରମେଶ ଭାଇ ଯିଏ ସିଏ ବେଶୀ ଶିଖେଇଛନ୍ତି, ମୋ ଠାରୁ ଅଧିକ ସିଏ ଶିଖେଇଛନ୍ତି। ଯେତିକି ମୁଁ ଏଥିରେ ଭାଗିଦାର ନୁହନ୍ତି ସିଏ ସେଥିରେ ଆଉ ମୋଠୁ ବହୁତ ଅଧିକ ଅଛନ୍ତି। ସିଏ ନିଜେ ନିଜେ ଆମେ ଶିଖେଇବା କମ୍, ସିଏ ଶିଖିବା ଅଧିକ ଆମ ଠାରୁ। ସିଏ ନିଜେ ନିଜେ ଗୋଟେ ଜିନିଷ ଦେଖିଲେ ଏଟା କ'ଣ ସେଟା କ'ଣ, କିଛି ଟିକିଏ ମାନେ ଭଲ ଜିନିଷ ଯଦି ଦେଖିବ ସିଏ ଆପେ ଜାଣିବା ପାଇଁ ଚେଷ୍ଟା କରେ। ଆଉ ତାକୁ ଥରେ କହିଲେ ସିଏ ମନେ ରଖିପାରେ ବହୁତ ଭଲ ଭାବରେ, ତାକୁ ବି ଭୁଲେନି। ସେଥିଲାଗି ଆମକୁ ବି ବହୁତ ଖୁସି ଲାଗେ, ଗୋଟେ ପରେ ଗୋଟେ ନୂଆ ନୂଆ ଜିନିଷ ଆମକୁ ଶିଖେଇବା ପାଇଁ ବି ବହୁତ ଭଲ ଲାଗେ। ଆମ ଆଖପାଖ ସମସ୍ତେ ବି ତାକୁ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ତାକୁ ସ୍ନେହ କରନ୍ତି। ସମସ୍ତଙ୍କର ଗୋଟେ ଭଲ ପାଇବା ଯୋଗୁଁ ସିଏ ଆଜି ଏଇ ସ୍ତରରେ ଅଛି। ବାପା ହରିଶ୍ଚନ୍ଦ୍ର ବେହେରା ଅନଲାଇନ୍ ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ଝିଅର ଦକ୍ଷତାକୁ ନେଇ 20ଟି ଭିଡ଼ିଓ ଅପଲୋଡ଼ କରି ଆବେଦନ କରିଥିଲେ। ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ରଖିଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ମନୋନୀତ କରାଯାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ମାନପତ୍ର ବହି, କଲମ, ବେଜ୍, ପରିଚୟ ପତ୍ର ଓ ମେଡାଲ ଘରେ ପହଞ୍ଚିବା ପରେ ଖୁସିର ଲହରୀ ଖେଳିଯାଇଛି। ଘରେ ନଥାଏ ତାଙ୍କର ମାଆ ଆଉ ମୋ ସାଙ୍ଗ ରମେଶ, ସେ ତାକୁ ଟିକିଏ ଦେଖାଦେଖି କରନ୍ତି, ଦ୍ୱିତୀୟତଃ ତାକୁ ବି କିଛି ଶିଖାନ୍ତି। ତ ସେ ଯେଉଁ ଛୋଟ ଛୋଟ ହେଇଥିଲା ଚାଲୁଥିଲା କିଛି କିଛି ଜିନିଷ ଯେ ସଡନ୍ ମନେ ରଖିଦିଏ କହିଦେଲେ, ତ ସେଇଭଳିଆ ଇଏରେ ସେ ତା ଜିନିଷ ଦେଖି ମୋତେ ବହୁତ ମାନେ ଭଲ ଲାଗେ। ତା ତ ଛୋଟବେଳୁ ମୁଁ ଦେଖିଲି, ସେ ଅତି ଛୋଟ ବୟସରୁ ଯେତେବେଳେ 1.5 ବର୍ଷ ହୋଇଥିଲା ସେତେବେଳେ ସବୁକିଛି ଜିନିଷ ସେ ଶୀଘ୍ର ବହୁତ ଶୀଘ୍ର ମନେ ରଖିପାରୁଥିଲା। ତାକୁ ଯେକୌଣସି ଜିନିଷ ପଚାରିଲେ ଶୀଘ୍ର ରଖିବା, ଇଂରାଜୀରେ କହିବା, ସବୁକିଛି ସାଙ୍ଗ ସେ ଯେତେବେଳେ ସେ ଆମେ ତାକୁ ଓଡ଼ିଆ ପଚାରିବା ସେ ତା'ର ଇଂଲିଶଟାକୁ ଆମକୁ ପଚାରିବ। ତେଣୁ ଏହିସବୁ ପ୍ରତିଭା ତା'ର ଦେଖି ଆମେ ଜାଣିଲୁ ଯେ ଧୀରେ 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 ସେ କିଛି ଶିକ୍ଷା କରିବ, ତେଣୁ ଧୀରେ ଧୀରେ ଆମେ ତାକୁ ସେହି ଜିନିଷ ଶିକ୍ଷା କଲୁ, ତା'ପରେ ସେ ଇଣ୍ଡିଆ ବୁକ୍ ରେକର୍ଡ଼ ମଧ୍ୟ ସ୍ଥାନ ପାଇଲା। କୁନି ବୟସରୁ ଝିଅର ଏପରି ବିସ୍ମୟତାକୁ ଦେଖି ଭବିଷ୍ୟତରେ ହଂସିକାକୁ ଜଣେ ଡାକ୍ତର ହେବାକୁ ତାଙ୍କ ବାପା ଓ ମା ଇଚ୍ଛା ରଖିଥିବା କହିଛନ୍ତି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।